ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ମୋହିନୀ ଗଛ ବିଷୟରେ କହିବାକୁ ଯାଉଛି, ମୋହିନୀ ବୃକ୍ଷ ବିଷୟରେ କହିବାକୁ ଯାଉଛି, ଯେଉଁ ମୋହିନୀ ଗଛ ତାହାରି ଚେର ଦ୍ୱାରା ଆପଣମାନେ ନିଜେ ତିଆରି କରିପାରିବେ ମୋହିନୀ ଔଷଧ। ଯଦି ଆପଣମାନେ ଚାହୁଁଛନ୍ତି ଯେ ନିଜେ ମୋହିନୀ କେମିତି ତିଆରି କରିବେ, କେଉଁ ଗଛ ଦ୍ୱାରା ତିଆରି ହୋଇଥାଏ, କେମିତି ତିଆରି କରାଯାଏ, ସବୁକିଛି ଜାଣିବା ପାଇଁ ଚାହାନ୍ତି ଏବଂ ନିଜେ ତିଆରି କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣମାନେ ନିଜେ ଏହି ଭିଡ଼ିଓଟିକୁ ଦେଖିଲା ପରେ ନିଜେ ଆପଣମାନେ କରିପାରିବେ। ମୋହିନୀ ଦେବୀ ଯାହା ମଧ୍ୟ ନିଜେ ପ୍ରୟୋଗ କରୁଥିଲେ ସେସବୁ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ତାଳପୋଥିରେ ଲେଖା ଅଛି, ସେସବୁ ମୁଁ ଆପଣମାନଙ୍କୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ ଭିଡ଼ିଓ ମାଧ୍ୟମରେ ବୁଝେଇକି ଜଣାଇ ଦେଉଛି। ଯଦି ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରିବେ ତାହେଲେ କରିନେବେ ପ୍ରୟୋଗଟି, ଆଉ ଯଦି ବିଶ୍ୱାସ ନାହିଁ ତାହେଲେ କରିବେ ନାହିଁ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇ ଗଛ ବିଷୟରେ କେମିତି ଆପଣ ପ୍ରୟୋଗ କରିବେ, ମୋହିନୀ କେମିତି ତିଆରି କରିବେ ସେଇ ବିଷୟରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଆପଣମାନେ ଅନେକ କିଛି ଶିଖିବାକୁ ପାଇବେ, ଜାଣିବାକୁ ପାଇବେ। ଆପଣମାନେ ଏହି ଗଛ ନିଶ୍ଚୟ ଦେଖିଥିବେ, ଆପଣଙ୍କ ପାଖଆଖରେ ବାଡ଼ିରେ ଯେକୌଣସି ଜାଗାରେ ନିଶ୍ଚୟ ଏହି ଗଛ ଦେଖିଥିବେ, ଏବଂ ଏହି ଗଛଟି ଅଧିକାଂଶ ଜାଗାରେ ଦେଖିବାକୁ ମିଳିଥାଏ। ଏହି ଗଛର ନାମ ଅନେକ ଅଛି, କିନ୍ତୁ ସେଥିମଧ୍ୟରୁ ସାହିତ୍ୟିକ ନାମ ହେଉଛି ଭୂଇଁ କଦମ୍ବ କୁହାଯାଏ, ତା ସହିତ ଗୋଖର ମୁଣ୍ଡି ଗଛ କୁହାଯାଏ, ଭୂଇଁ କଦମ୍ବ ବା ଗୋଖର ମୁଣ୍ଡି କୁହାଯାଏ, ତା ସହିତ ଗଧଲେଣ୍ଡି ଗଛ ମଧ୍ୟ କୁହାଯାଏ ଆମ ଭାଷା ଅନୁସାରେ। ଗାଉଁଳିଆ ଅନୁସାରେ ଅନେକ ଭାଷା ଏହି ଗଛର ନାଁରେ ଦିଆଯାଇଛି। ତ ଆପଣମାନଙ୍କ ଗାଁରେ କ'ଣ କୁହାଯାଏ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିନେବେ, ମୁଁ ମଧ୍ୟ ଜାଣିଥିବା ଆବଶ୍ୟକ। ଏହି ଗଛର ଚେରଟିକୁ ଆଣିବାକୁ ପଡ଼ିବ, କିନ୍ତୁ କେଉଁ ଦିନ ଆଣିବେ ଦେଖନ୍ତୁ, ଯେକୌଣସି ମଙ୍ଗଳବାର ଦିନ ଯଦି ଛ ପୁଷ୍ୟା ନକ୍ଷତ୍ର ପଡ଼ିଥିବ ତାହେଲେ ସେହିଦିନ ଆପଣ କାହାକୁ ନ କହି ଗୁପ୍ତ ଭାବରେ ଯାଇକି ଆଣିବାକୁ ପଡ଼ିବ। ମଙ୍ଗଳବାର ପୁଷ୍ୟା ନକ୍ଷତ୍ର ପଡ଼ିଥିବ କ୍ୟାଲେଣ୍ଡର ଦେଖିବେ, ସେହିଦିନ ବିନା ପୂଜାରେ କୌଣସି ପୂଜା ନାହିଁ, ଆପଣ ଆଣିବେ ପୁଷ୍ୟା ନକ୍ଷତ୍ର ମଙ୍ଗଳବାର ଦିନ ଓପାଡ଼ିକି ଆଣିଲା ପରେ ପୁଣି ରଖିନେବେ, ଶୁଖେଇ ନେବେ ଗୋଟିଏ ଜାଗାରେ, ତାହାପରେ ଶନିବାର ଦିନ ସେଇ ଚେରଟିକୁ ଜାଳିକି ପାଉଁଶ କରିନେବେ, ବୁଝିଲେ। ତାହାପରେ ଆପଣଙ୍କୁ ଦରକାର ହେବ ଚିତାଭସ୍ମ। ଏହି ଚିତାଭସ୍ମ ମିଳିବ କେଉଁଠୁ ନା, ଆପଣ ଯେକୌଣସି ଶ୍ମଶାନ ପଦାରେ ଯଦି କୌଣସି ଲୋକଙ୍କୁ ଶବଦାହ କରାଯାଇଥିବ ତାହେଲେ ଯେଉଁ କାଠଠାରୁ ଯେଉଁ ପାଉଁଶ ବାହାରିଥିବ ସେଇଟା କୁହାଯାଏ ଚିତାଭସ୍ମ। ଚିତାଭସ୍ମ ଆପଣ ଯେକୌଣସି ଯେଉଁଟାକି ଶ୍ମଶାନ ପଦାରେ ଆଣନ୍ତୁ, ସେଇ ଚେରଟିକୁ ଜାଳିକି ପାଉଁଶ କରନ୍ତୁ ଏବଂ ସେଥିରେ ପୁଣି ଚିତାଭସ୍ମ ମିଶାଇ ଦିଅନ୍ତୁ। ତାହା ହେଇଗଲା ଆପଣଙ୍କର ସବୁଠାରୁ ଶକ୍ତିଶାଳୀ ମୋହିନୀ। ତାହାପରେ ସେଇ ମୋହିନୀଟି ନେଇକି ନିଜର ପ୍ରେମିକ ପ୍ରେମିକା ଦେହରେ ଲଗାଇ ପାରିବେ। ଦେଖନ୍ତୁ ଆପଣ ନିଜେ ଲଗାଇବାକୁ ପଡ଼ିବ, ଅନ୍ୟ ହାତରେ ଲଗାଇବାକୁ ପଡ଼ିବ ନାହିଁ, ନିଜେ ଲଗାଇଲେ ଆପଣଙ୍କଠାରେ ସେ ମୋହିତ ହୋଇ ରହିବ, ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ଆପଣ ଏହି ମୋହିନୀ ଲଗାଇଦେବା ଦ୍ୱାରା ନିଜ ସ୍ତ୍ରୀ ନିଜର ପ୍ରେମିକ ପ୍ରେମିକା ଆପଣଙ୍କଠାରେ ମୋହିତ ହେବାକୁ ଲାଗିବ। ଯଦି ଆପଣମାନଙ୍କ ବିଶ୍ୱାସ ଥାଏ ତାହେଲେ ଆପଣମାନେ କରନ୍ତୁ, ଯଦି ବିଶ୍ୱାସ ନାହିଁ ତାହେଲେ କରନ୍ତୁ ନାହିଁ, କାରଣ ବିଶ୍ୱାସରେ ଭଗବାନ ଥାଆନ୍ତି। ମନ୍ତ୍ର ଯନ୍ତ୍ର ତନ୍ତ୍ର ମଧ୍ୟ ଭଗବାନଙ୍କର ବରଦାନ ଅଟେ, ଯାହା ତନ୍ତ୍ରଶାସ୍ତ୍ରରେ ଲେଖା ଅଛି ତାହା ଆପଣମାନଙ୍କୁ ଜଣାଇ ଦେଉଛି। ଯଦି ଆପଣଙ୍କର ବିଶ୍ୱାସ ଅଛି ତାହେଲେ କରନ୍ତୁ, ନଚେତ୍ ନାହିଁ। ଯଦି ଆପଣଙ୍କୁ କୌଣସି ପ୍ରକାର ତାବିଜ ଦରକାର ଅଛି ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜରେ ଆମେ ଆପଣଙ୍କୁ ଭର୍ତ୍ତି କରିକି ଦେବୁ 108 ପ୍ରକାରର ଚେରିମୂଳି। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟ ହେବ। ପ୍ରଥମ ସର୍ବଜନ ବଶୀକରଣ, 2 ସର୍ବମୋହିନୀ, 3 ଶତ୍ରୁ ବଶୀକରଣ, 4 ବେପାର ବୃଦ୍ଧି, 5 ସ୍ତ୍ରୀ ବଶୀକରଣ, 6 ସ୍ୱାମୀ ବଶୀକରଣ, 7 ଚାକିରି ସମସ୍ୟା, 8 ଗ୍ରହ ସମସ୍ୟା, 9 ଭୂତପ୍ରେତ ପାଙ୍ଗଣ ନାଶଣ, 10 ବିବାହ ସମସ୍ୟା। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟରେ ଆସିବ। ଏହି ତାବିଜଟି ଆମଠାରୁ ନେବା ପାଇଁ ହେଲେ ଏହି ନମ୍ବରରେ ପେମେଣ୍ଟ କରିନିଅନ୍ତୁ, ଫୋନ୍ ପେ, ଗୁଗୁଲ୍ ପେ କିମ୍ବା ଆମର ଆକାଉଣ୍ଟ ନମ୍ବର ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ମଧ୍ୟ ଆପଣ ଜନସେବା କେନ୍ଦ୍ରରେ ପେମେଣ୍ଟ କରିପାରିବେ, ଏହି ନମ୍ବରରେ ପେମେଣ୍ଟ କରିବେ। ଏହି ତାବିଜର ତାହାରି ଦାମ ହେଉଛି 2000 ଟଙ୍କା। ଫୋନ୍ ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯେଉଁଟାକି ଡାକଘର କୁହାଯାଏ। ଡାକଘରରେ ବା ପୋଷ୍ଟାଲରେ ପଠାଇଦେଲେ ଆପଣଙ୍କୁ 7 ଭିତରେ ମିଳିଯିବ ଆପଣଙ୍କ ସାମଗ୍ରୀ ବା ଆପଣଙ୍କ ତାବିଜ। ଆପଣ ପିନ୍ଧିବା ଦ୍ୱାରା ଆପଣଙ୍କ ସମସ୍ତ କ୍ଷେତ୍ରରେ ବିଜୟ ହେବାକୁ ଲାଗିବେ ଏବଂ ଆପଣଙ୍କ 10ଟି କାର୍ଯ୍ୟରେ ଏହି ତାବିଜଟି ଆସିବ। ଆପଣମାନେ ପିନ୍ଧିଲା ପରେ 7-21 ଭିତରେ ଆପଣଙ୍କ କାମଟି ହେଉଛି ନା ନାହିଁ, ସେହିସବୁ ତାବିଜ କାମ କରୁଛି ନା ନାହିଁ ସେସବୁ ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କୁ ଦରକାର ଅଛି ତାହେଲେ ଯୋଗାଯୋଗ କରି ଅର୍ଡ଼ର କରନ୍ତୁ। ଆଜିର ଭିଡ଼ିଓ ଏତିକି, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ, ନମସ୍କାର।